କୁହନ୍ତି କି ରକତକୁ କାଳେ ଦିଶେ କିଏ ପର କିଏ ସେ ନିଜର। ଭାଇ, ବନ୍ଧୁ, ବାପା, ମା ସଭିଙ୍କୁ ବାନ୍ଧିଛି ଏଠି କାଳେ ଇଏ ରକ୍ତର ସମ୍ପର୍କ। ମୁଁ କିନ୍ତୁ ଦେଖିଛି, ମୁଁ କିନ୍ତୁ ଦେଖିଛି ଆଉ ଏକ ସମ୍ପର୍କ। ଏଠି ରକ୍ତର ଛାପ ନାହିଁ, ଅଛି ତ ପୁଳେ ପୁଳେ ଭଲ ପାଇବାର ଅସରନ୍ତି ଶ୍ରଦ୍ଧାର ଭଣ୍ଡାର। ପାଇଛି ଅନେକ କିଛି, ପାଇଛି ଅଜସ୍ର ସ୍ନେହ, ମାର ମମତା ପରି ଆପଣାର ପଣ। ଅନୁଭବି ପାରିନି କେବେ, କେବେ ବି ନାହିଁ, ଅନୁଭବି ପାରିନି କେବେ ଅଜଣା ଜଣେ କେହି, ବରଂ ଅନୁଭବ କରିଛି, ଅନୁଭବ କରିଛି ଜନ୍ମ ଜନ୍ମର ସମ୍ପର୍କ। କାଲି ଥିଲା, ଆଜି ଅଛି, ରହିଥିବ ହୃଦୟରେ ଥିବା ଯାଏ ପ୍ରାଣ। କାଲି ଥିଲା, ଆଜି ଅଛି, ରହିଥିବ ହୃଦୟରେ ଥିବା ଯାଏ ପ୍ରାଣ। ପାଦ ଛୁଇଁଲେ ଅନୁଭବ କରିଛି ଆତ୍ମୀୟତାର ସ୍ପର୍ଶ। ନିଜଠୁ ଅଧିକା ଲାଗିଛି ମୁଁ ତାଙ୍କର ନିଜର। ହଁ, ଏକଥା ସତ, ଏକଥା ସତ। ସମ୍ପର୍କ ଆମର ନୁହେଁ ସତ ରକ୍ତର ସମ୍ପର୍କ, ସମ୍ପର୍କ ଆମର ନୁହେଁ ସତ ରକ୍ତର ସମ୍ପର୍କ। ସମ୍ପର୍କ ତ ଆମର ଆଜୀବନ ବୋଲାଇବ, ସମ୍ପର୍କ ତ ଆମର ଆଜୀବନ ବୋଲାଇବ ଏକ ଶ୍ରେଷ୍ଠ ସମ୍ପର୍କ। ହଁ, ରକ୍ତର ସମ୍ପର୍କ ନୁହଁ, ବରଂ ଶ୍ରେଷ୍ଠ ସମ୍ପର୍କ। ସବୁଠୁ ପ୍ରିୟ ମୋର ବଡ଼ ଭଉଣୀ, ମୋ ମା ପରି ମୋ ବେବି ନାନୀ ପାଖରେ କବିତାଟିକୁ ସମର୍ପିଲି। ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ମୋ ନାନୀଙ୍କ ପାଇଁ ମୋର ଏଇ କବିତା ଶ୍ରେଷ୍ଠ ସମ୍ପର୍କ। ଧନ୍ୟବାଦ।